ସ୍ୱାଗତ କରୁଛି ମୁଁ ଆମର ଚ୍ୟାନେଲ୍ ଛୋଟ ଛୋଟ ଜାଣିବା କଥାକୁ। ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା ଦୁଃଖ କ'ଣ ଏବଂ ଦୁଃଖର କାରଣ କ'ଣ। ମଣିଷ ଜୀବନରେ ସବୁବେଳେ ଦୁଃଖ ଥାଏ। ଦୁଃଖ ପରେ ସୁଖ ଆସେ ଆଉ ସୁଖ ପରେ ଦୁଃଖ ଆସେ। କିନ୍ତୁ ଦୁଃଖର କାରଣ ଯଦି ଆମେ ଜାଣିଦେବା, ଦୁଃଖ କ'ଣ ପାଇଁ ଆସୁଛି, କାହିଁକି ଆସୁଛି, ତା'ର କାରଣ ଗୁଡ଼ିକ ଯଦି ଆମେ ଜାଣିପାରିବା ଆଉ କେତେ ପ୍ରକାର ଦୁଃଖ ଅଛି ସେ ବାବଦରେ ଯଦି ଆମେ ଜାଣିପାରିବା, ତାହେଲେ ଦୁଃଖ ଆସିଲେ ଆମେ କେମିତି ଧୈର୍ଯ୍ୟର ସହ ତାକୁ ମୁକାବିଲା କରିବା ଏବଂ ତାକୁ କେମିତି ସମାଧାନ କରିବା ଏବଂ କେଉଁ କର୍ମ କରିକି ଆମେ ତାକୁ ପୁଣି ସେ ଦୁଃଖ ଗୁଡ଼ିକୁ ପାଶୋରି ପୁଣି ଆଗକୁ ବଢ଼ିବା, ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଦେଖିବାକୁ ଗଲେ ଦୁଃଖ ହେଉଛି ତିନି ପ୍ରକାରିଆ। ତ ଗୋଟେ ହେଲା ଦୈହିକ ଦୁଃଖ, ମାନେ ଦେହର ଦୁଃଖ। ଆଉ ଗୋଟେ ହେଲା ଦୈବିକ ଦୁଃଖ। ଦୈବିକ ଦୁଃଖ ମାନେ ଭଗବାନ ଦୁଃଖ ଦେବେ। ଆଉ ଗୋଟେ ହେଲା ସଂସାର ଦୁଃଖ, ସାଂସାରିକ ଦୁଃଖ। ତ ଯେଉଁ ତିନି ପ୍ରକାରିଆ ଦୁଃଖ ରହିଲା, ତ ଆ ଦେହରୁ ସବୁଠାରୁ ବଡ଼ ଦୁଃଖ ହେଲା ଦୈହିକ ଦୁଃଖ, ମାନେ ଦେହର ଦୁଃଖ। ତ ଆମେ ଯଦି ନିଜକୁ ଫିଟ୍ ଆଉ ଫାଇନ୍ ରଖିବା, ତାହେଲେ ଆମକୁ କିଛି ରୋଗ ବୈରାଗ ହେବ ନାହିଁ, ରୋଗ ହେବ ନାହିଁ। ଯଦି ଆମକୁ କିଛି ରୋଗ ନ ହୁଏ, ତାହେଲେ ଆମର ଶରୀରଟା ସୁସ୍ଥ ରହିବ। ଯଦି ଆମର ଶରୀରଟା ସୁସ୍ଥ ରହିଲା, ତାହେଲେ ଆମେ ସୁସ୍ଥ ଚିନ୍ତାଧାରା ଆମ ମୁଣ୍ଡକୁ ଆସିବ, ଆମେ ସୁସ୍ଥ ଚିନ୍ତାରେ ହିଁ ଆଗକୁ ବଢ଼ିବା। ତେଣୁ ପ୍ରଥମ କଥା ହେଲା, ଆମ ଦେହରେ ରୋଗ ବୈରାଗ ନ ହେବା ପାଇଁ, ମାନେ ରୋଗ ଯଦି ଦେହରେ ହେଉଛି, ସିଏ ହେଉଛି ଗୋଟେ ବଡ଼ ଦୁଃଖ। କେମିତି ସେ ଦୁଃଖ ନ ଆସିବ, ତା ବାବଦରେ ପ୍ରଥମେ ଆଲୋଚନା କରିବା। ତାପରେ ଆଉ ଯେଉଁ ଦୁଇ ପ୍ରକାରିଆ ଦୁଃଖ ରହିଲା, ତାକୁ ଆମେ ଆଲୋଚନା କରିବା। ତାପରେ ତାକୁ ଆମେ ଦେଖିବା କେମିତି ସେଗୁଡ଼ି ଦୁଃଖ ଗୁଡ଼ିକୁ ସମାଧାନ କରିବା। ତ ପ୍ରଥମ ହେଲା ଦୈହିକ ଦୁଃଖ, ମାନେ ଦେହର ଦୁଃଖ। ଆମ ଦେହ ପଞ୍ଚଭୂତରେ ତିଆରି। ଆପଣମାନେ ଜାଣିଥିବେ, ପଞ୍ଚଭୂତ, ପଞ୍ଚଭୂତରେ ତିଆରି। ତ ସେ ପଞ୍ଚଭୂତରେ ତିଆରି ମାନେ ଆମ ଶରୀରଟା ହେଉଛି ଭୌତିକ, ମାନେ ଭୌତିକ ମାନେ ନେଚୁରାଲି ରିସୋର୍ସେସ୍ ଦ୍ୱାରା ତିଆରି ହେଇଛି। ମାନେ ଭଗବାନ ଆକୁ ସୃଷ୍ଟି କରିଛନ୍ତି, ଯେଉଁଟାକି ଆମେ ନେଚର୍ ଆମକୁ ତିଆରି କରିଛି। ଯଦି ନେଚର୍ ଆମକୁ ତିଆରି କରିଛି, ତ ନେଚର୍ ଅନୁସାରେ ଆମ ଶରୀରଟା ହିଁ କାମ କରେ। ଯେମିତିକି ମୋତେ ଭୋକ ଲାଗିବା, ନିଦ ଲାଗିବା, ଶୋଷ କରିବା, ଏ ଶରୀରରେ କେତେ ଗୁଡ଼ିଏ ବେଗ ଥାଏ, ଯେଉଁଟାକି ସ୍ୱତଃପ୍ରବୃତ୍ତ ଭାବରେ ଆସେ। ଯେତେବେଳେ ଏ ବେଗ ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ଆସେ, ସେ ବେଗ ଗୁଡ଼ିକୁ ଆମେ ବନ୍ଦ କରିବା କିଛି ବନ୍ଦ କରିବାନି। ମାନେ ଯେଉଁ ଅନୁସାରେ ଯେଉଁ ଟାଇମ୍ରେ ଯାହା ଆସେ, ସେଇ ଅନୁସାରେ କାମଟାକୁ କରିବାକୁ ପଡ଼ିବ। କିନ୍ତୁ ଆମେ କ'ଣ କରିଥାଉ? ଆମକୁ ଭୋକ କରୁଛି, ଆମେ ନ ଖାଇ ଆମେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଲେ, ତ ଭୋକଟା ଯେତେବେଳେ କରୁଛି, ଆମକୁ ଖାଇବା କଥା, ତ ଆମେ ନ ଖାଇକି ଆମେ ଆମ କାର୍ଯ୍ୟ କଲେ, ତ ସେ କାର୍ଯ୍ୟ କରିବା ସମୟରେ ଯେଉଁ ଭୋକଟା କରୁଥିଲା, ସେ ଭୋକଟା ଧୀରେ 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 ମରିଗଲା, ଯେଉଁଟାକି ଆଉ ଭୋକ ହେଉନି। ଓକେ, ତାହେଲେ ଆମର ଶରୀର କହୁଛି ଯେ ଶରୀର ଭିତରେ କେତେ ଗୁଡ଼ିଏ ବେଗ ଯେଉଁଟା ଆସେ ସ୍ୱତଃପ୍ରବୃତ୍ତ ଭାବରେ, ସେ ବେଗ ଗୁଡ଼ିକ ଯେଉଁ ଆସିବ, ତାକୁ ଆମେ ଯେତେବେଳେ ଆସିବ, ତାକୁ ସେଇ ଅନୁସାରେ ତାକୁ କାମ କରିବାକୁ ଦେବା। ଭୋକ କଲେ ଖାଇବା, ଶୋଷ କଲେ ପାଣି ପିଇବା, ଏସବୁ କାମ ଗୁଡ଼ିକୁ ଆମକୁ ଟାଇମ୍ରେ କରିବାକୁ ପଡ଼ିବ। ଆମର ଶରୀର ଯେଉଁ ତିଆରି ହେଇଛି, ପଞ୍ଚଭୂତରେ ତିଆରି ହେଇଛି। ତ ରୋଗ ହେବାର ପ୍ରଥମ କାରଣ ହେଲା ବା ରୋଗ ସୃଷ୍ଟି କରିବାର ମୂଳ ଜିନିଷ ହେଲା ପେଟ। ଯେଉଁ ପେଟ ଠାରୁ ହିଁ ରୋଗଟା ତିଆରି ହୁଏ। ତ ପ୍ରଥମେ ଆମେ ବୁଝିବା କେମିତି ପେଟରୁ ରୋଗଟା ତିଆରି ହେଉଛି। ତ ପେଟ, ଆମେ ଯାହା ଖାଇବା, ତ ସେ ଖାଦ୍ୟଟା ଆମର ପାକସ୍ଥଳୀରେ ରହେ ଏବଂ ପାକସ୍ଥଳୀ ସେଇଟା ହଜମ କରାଏ। ହଜମ କରିବା ଦ୍ୱାରା ତା ଦେହରୁ ରକ୍ତ, ମଳ, ମୂତ୍ର ଏଗୁଡ଼ିକ ସବୁ ସୃଷ୍ଟି ହୁଏ। ତ ପ୍ରଥମ କଥା ହେଲା, ଆମେ ଯାହାଟା ଖାଉଛେ ବା ଯାହା ଖାଇବା, ଯାହା ଖାଇଛେ, ତାକୁ ହଜମ କରିବା ହେଉଛି ସବୁଠାରୁ ବଡ଼ କାମ। ଯଦି ଆମେ ଖାଦ୍ୟଟାକୁ ଠିକ୍ସେ ହଜମ କରିପାରିଲେ, ତାହେଲେ ଠିକ୍ ଅଛି, ଆମ ଶରୀର ସୁସ୍ଥ ରହିବ। ଯଦି ଖାଦ୍ୟଟାକୁ ହଜମ ନ କରିପାରିଲେ, ତାହେଲେ ଆମ ଶରୀର ଅସୁସ୍ଥ ରହିବ। ତାହେଲେ ଖାଦ୍ୟକୁ ହଜମ କରିବା ପାଇଁ ହେଲେ ବା ଖାଦ୍ୟକୁ କେଉଁ ଟାଇମ୍ରେ ଆଉ କେଉଁ କେଉଁ ଖାଦ୍ୟ ଖାଇଲେ ଆମର ଖାଦ୍ୟଟା ହଜମ ହେବ, ସେଇଟାକୁ ଆଗେ ବୁଝିବାକୁ ପଡ଼ିବ। ଦେଖ, ଆମ ଶରୀରର ଯେଉଁ ଦୁଇଟି ନାଡ଼ି ଥାଏ ଗୋଟେ ହେଲା ସୂର୍ଯ୍ୟ ନାଡ଼ି, ଆଉ ଗୋଟେ ହେଲା ଚନ୍ଦ୍ର ନାଡ଼ି, ଯେଉଁଟାକି ଉତ୍ତପ୍ତ ନାଡ଼ି, ଆଉ ଗୋଟେ ହେଉଛି ଶୀତଳ ନାଡ଼ି। ତ ଆମେ ଯେତେବେଳେ ସକାଳୁ ଉଠୁଛେ, ସକାଳୁ ଯେତେବେଳେ ଉଠୁଛେ, ତ ମୁଁ ଦେଖିଛି ବହୁତ ଲୋକ ଅଛନ୍ତି ସକାଳୁ ଉଠି କିଛି ଖାଆନ୍ତିନି। କାହିଁ ଖାଆନ୍ତିନି ମୁଁ ବି ଜାଣିନି କ'ଣ ପାଇଁ ଖାଆନ୍ତିନି, କିନ୍ତୁ ଖାଆନ୍ତିନି। କୁହନ୍ତି ଭୋକ ତ ହେଉନି ଆଉ ଖାଇବିନି, ଆଉ ଦେଖିବା ପରେ ଖାଇବା, କାମ ସରୁ, 2-3 ଘଣ୍ଟା ଯାଉ, ଦେଖିବା ଖାଇବା, ଏଇଭଳି କଥାବାର୍ତ୍ତାରେ କରନ୍ତି। ତ ସକାଳୁ ଆମ ଶରୀର ଯେଉଁଟା, ଶରୀରର ଯେଉଁ ପଞ୍ଚଭୂତ ଯେଉଁ ତିଆରି, ଆମ ଶରୀରରେ ଗୋଟେ ଅଗ୍ନି ଜଳୁଥାଏ, ଯେଉଁଟାକି କୁହାଯାଏ ଜଠରାଗ୍ନି, ଯେଉଁଟାକି ଖାଦ୍ୟକୁ ହଜମ କରାଏ। ଏବଂ ସାଇନ୍ସ ତାକୁ କହୁଛି ହାଇଡ୍ରୋକ୍ଲୋରିକ୍ ଏସିଡ଼। ସାଇନ୍ସ ତାକୁ କ'ଣ କୁହେ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼, ଯେଉଁଟାକି ଖାଦ୍ୟ ଉପରେ ଝରେ। ଖାଦ୍ୟ ଉପରେ ଏସିଡ଼ ଝଡ଼ିବା ଦ୍ୱାରା ଆମର ଖାଦ୍ୟଟି ହଜମ ହୁଏ, ଖାଦ୍ୟଟା ହଜମ ହୁଏ। ତ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଯେଉଁ ଝରୁଛି, ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଝରିବାର ସମୟ କେତେବେଳେ? ତ ଅଧିକା ମାତ୍ରାରେ ଯେଉଁ ସମୟରେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଆମ ଶରୀରରୁ ଝରିବ, ଯେଉଁଟାକି ଜଠରାଗ୍ନି କୁହାଯାଏ, ଆୟୁର୍ବେଦିକ ଅନୁସାରେ ସେଇଟାକୁ ଜଠରାଗ୍ନି କୁହାଯାଏ। କାହିଁକିନା ଆମ ଶରୀରର ପେଟ ଭିତରେ ଗୋଟେ ଅଗ୍ନି ପ୍ରଦୀପ୍ତ ହେଉଛି, ଯେଉଁ ଅଗ୍ନିଟା ଜଳିବା ଦ୍ୱାରା ଆମର ଖାଦ୍ୟଟା ହଜମ ହୁଏ। ଯେମିତି ଆମେ ଘରେ ଗୋଟେ ରୋଷେଇ କରୁଛୁ, ମାନେ ହାଣ୍ଡି ଚୁଲିରେ ଯେତେବେଳେ ବସଉଛେ, ତ ତଳୁ ଆମକୁ ନିଆଁ ଜାଳିବାକୁ ପଡ଼ୁଛି। ନିଆଁ ଜାଳିବା ଦ୍ୱାରା ସେ ଖାଦ୍ୟଟା ମାନେ ହାଣ୍ଡିରେ ସେ ରୋଷେଇଟା ହୁଏ। ସେମିତି ଆମ ପେଟରେ ଗୋଟେ, ଆୟୁର୍ବେଦିକ କହିବା ଅନୁସାରେ ଆମ ପେଟରେ ଗୋଟେ ଅଗ୍ନି ପ୍ରଦୀପ୍ତ ହେଉଛି, ଯେଉଁ ଅଗ୍ନିଟା ଜଳିବା ଦ୍ୱାରା ଆମର ଖାଦ୍ୟଟା ହଜମ ହୁଏ। ସାଇନ୍ସ କହୁଛି ଯେ ତ ଆମ ଶରୀରରେ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଝରୁଛି, ଯେଉଁ ଏସିଡ଼ ଝରିବା ଦ୍ୱାରା ଆମର ଖାଦ୍ୟଟା ହଜମ ହୁଏ। ହାଇଡ୍ରୋକ୍ଲୋରିକ୍ ଏସିଡ଼ ଝରିବାର ସମୟଟା ହେଉଛି ସକାଳ। ତ ସକାଳେ ସେ ଅଧିକ ଝରେ, କିନ୍ତୁ ଆମେ କ'ଣ କରୁ ନା ସକାଳୁ ଖାଉନା, କାହିଁକିନା ହାଇଡ୍ରୋକ୍ଲୋରିକ୍ ଏସିଡ଼ ଝରିବାର ସମୟଟା ଅତ୍ୟଧିକ ଟାଇମ୍ଟା ହେଉଛି ସକାଳ ଆଉ ସନ୍ଧ୍ୟା। ଯେତେବେଳେ ଆମେ ନିଆଁରେ ଗୋଟେ ଚୁଲି ଲଗେଇବା, ଯେତେବେଳେ ଜଳେଇବା ସେତେବେଳେ ଜୋର ଜଳିବ, ଯେତେବେଳେ ଲିଭିବ, ଗୋଟେ ଦୀପ ଯଦି ଜଳଉଛି ତ ଦୀପଟା ଜଳିଲା ବେଳେ ଜୋର ଜଳିବ ଏବଂ ଲିଭିଲା ମଧ୍ୟ ଜୋର ଜଳିବ। ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ଼ଟା ଦିନମାନ ଝରୁଥାଏ, ତ ରାତି ହେଲେ ସେଇଟା ଝରିବାଟା କମିଯାଏ। ତ ଆମେ କ'ଣ କଲେ, ସକାଳେ ଖାଦ୍ୟଟାକୁ ଖାଇଲେ ନାହିଁ, ଯାହାଫଳରେ ଆମେ ଯେତେବେଳେ ଖାଦ୍ୟ ନ ଖାଇଲେ, ତ କଣ୍ଟିନ୍ୟୁଅସଲି ଯଦି ସକାଳୁ ଆମେ ଉଠୁଛେ ଖାଦ୍ୟ ନ ଖାଉଛେ, ତାହେଲେ ଖାଦ୍ୟଟା ଆମକୁ ଧୀରେ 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 ଏମିତି କିଛି ଦିନ ଗଲା ପରେ ଆଉ ଭୋକ କରିବ ନାହିଁ ଏବଂ ତା ଦେହରୁ ଆମକୁ ଏସିଡ଼ିଟି ମାନେ ଗ୍ୟାସ୍, ଯେଉଁଟାକି ଗ୍ୟାଷ୍ଟ୍ରିକ୍ କୁହନ୍ତି, ଗ୍ୟାଷ୍ଟ୍ରିକ୍ର ରୋଗ ହେବ। ତେଣୁ ଯଦି ଆମେ ଖାଦ୍ୟଟା ଖାଇଥାନ୍ତେ, ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଖାଦ୍ୟ ଉପରେ ପଡ଼ିଥାନ୍ତା, ତାହେଲେ ଆମର ସେଇଟା ହଜମ ହେଇଥାନ୍ତା। ତ ଧୀରେ ଧୀରେ ଯଦି ଆମେ ଏଇଭଳି ଖାଇବାର ଅଭ୍ୟାସଟା ଠିକ୍ସେ ବା ଆଉ ଟାଇମ୍ରେ ନ ଖାଇବା, ତାହେଲେ ଧୀରେ ଧୀରେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ଖାଦ୍ୟ ଉପରେ ନ ପଡ଼ି ଏମ୍ଟି ଷ୍ଟୋମାକ୍ରେ ପଡ଼ିକି ତ ଗ୍ୟାସ୍ କନଜରଭେସନ୍ ହେବ, ଯେଉଁଥିପାଇଁ ଆମକୁ ଖାଦ୍ୟଟା ଠିକ୍ସେ ହଜମ ହୁଏ ନାହିଁ। ଯେତେବେଳେ ଖାଦ୍ୟ ହଜମ ନ ହେବ, ତ ସେତେବେଳେ ଶରୀରରେ କୋଲେଷ୍ଟ୍ରଲ୍ ତିଆରି ହେବ। ଦେଖ, ଯେତେବେଳେ ଖାଦ୍ୟଟା ଆମର ହଜମ ହେଇଯାଉଛି, ତ ଆମର 3 ପ୍ରକାରିଆ କୋଲେଷ୍ଟ୍ରଲ୍ ଅଛି। ଗୋଟେ ହେଲା HDL, ଆଉ ଗୋଟେ ହେଲା LDL, ଆଉ ଗୋଟେ ହେଲା VLDL। ଏ 3ଟା କୋଲେଷ୍ଟ୍ରଲ୍ ଆମ ଶରୀରରେ ଅଛି। HDL ହେଉଛି ସବୁଠାରୁ ଭଲ କୋଲେଷ୍ଟ୍ରଲ୍, ଯେଉଁଟାକି ଆମର ଖାଦ୍ୟଟା ହଜମ ହେଇଗଲା ପରେ HDLଟା ତିଆରି ହୁଏ, ହାଇ ଡେଣ୍ଟିସିଟି ଲିପୋପ୍ରୋଟିନ୍। ଯେତେବେଳେ ଖାଦ୍ୟଟା ଆମର ହଜମ ନ ହେଉଛି, ତାହେଲେ ଆମର କ'ଣ ହେଉଛି, ଶରୀରରେ ଲୋ ଡେଣ୍ଟିସିଟି ଲିପୋପ୍ରୋଟିନ୍ଟା ତିଆରି ହେଉଛି ବା ଖରାପ କୋଲେଷ୍ଟ୍ରଲ୍ଟା ତିଆରି ହେଲା। ଯେତେବେଳେ ଖରାପ କୋଲେଷ୍ଟ୍ରଲ୍ ଆମ ଶରୀରରେ ତିଆରି ହେଉଛି, ତ ସିଏ କ'ଣ କରୁଛି ନା ଆମର ରକ୍ତରେ, କୋଲେଷ୍ଟ୍ରଲ୍ ମାନେ ଚର୍ବି, ଜେନେରାଲି ବୁଝିବାକୁ ଗଲେ କୋଲେଷ୍ଟ୍ରଲ୍ର ଅର୍ଥ ହେଉଛି ଚର୍ବି। ତ ଚର୍ବିର ଅଂଶଟା ଆମର ବ୍ଲଡ଼ରେ ଯଦି ବଢ଼େ, ତାହେଲେ ଆମର ହାର୍ଟ ପ୍ରୋବ୍ଲେମ୍ ବାହାରିବ। ତ ସେଇଭଳି LDLର ଆଉ ଗୋଟେ ସାନ ଭାଇ ଅଛି, ଯାହା ନାଁ ହେଉଛି VLDL, very ଲୋ ଡେଣ୍ଟିସିଟି ଲିପୋପ୍ରୋଟିନ୍। ତ ସିଏ ହେଉଛି ଆଉ ଗୋଟେ କୋଲେଷ୍ଟ୍ରଲ୍, ଯେଉଁଟାକି ସବୁଠାରୁ ବ୍ୟାଡ଼୍ କୋଲେଷ୍ଟ୍ରଲ୍, ଯେଉଁଟାକି ଆମ ଶରୀରରେ ଖାଦ୍ୟଟା ହଜମ ନ ହେବା ଦ୍ୱାରା ତିଆରି ହୁଏ। ବୁଝିପାରିଲେ? ତ ଏଇଭଳି ଆମେ ଯଦି ଖାଦ୍ୟଟା ନ ଖାଉଛେ ବା ଖାଦ୍ୟଟାକୁ ହଜମ କରି, ଖାଦ୍ୟ ଖାଇବାର ଅର୍ଥ ମାନେ ଖାଦ୍ୟଟାକୁ ଆମେ ଠିକ୍ସେ ହଜମ କରିବା, ଯଦି ଖାଦ୍ୟଟାକୁ ଆମେ ହଜମ ନ କରିପାରୁଛେ, ତାହେଲେ ଏଇଭଳି ଆମ ଶରୀରରେ କୋଲେଷ୍ଟ୍ରଲ୍ ତିଆରି ହେବ ଏବଂ ରକ୍ତରେ ଚର୍ବି ଅଂଶ ବଢ଼ିବ ଏବଂ ଚର୍ବି ଅଂଶ ବଢ଼ିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କଲା। ତ ଖାଇବା କେମିତି? ସକାଳୁ ଉଠିବା ମାନେ ତାର ତାହେଲେ ଖାଦ୍ୟଟା କେଉଁ ଟାଇମ୍ରେ ଖାଇବା? ଦେଖ, ଖାଦ୍ୟଟା ଆମେ କ'ଣ କରିବା? ସକାଳୁ ଉଠିଲେ, ମନେକର ଆମେ 5ଟାରେ ଉଠୁଛେ, ଭୋର 5ଟାରେ ଉଠିଲେ, ତ 5ଟାରେ ଉଠିବା ମାନେ 7ଟା ଭିତରେ ଆମେ ଖାଦ୍ୟ ଖାଇବାକୁ ପଡ଼ିବ। 2 ଘଣ୍ଟା ବ୍ୟବଧାନରେ, ମାନେ 2 ଘଣ୍ଟା, ଉଠିବାର 2 ଘଣ୍ଟା ଭିତରେ ଆମକୁ ଖାଦ୍ୟଟାକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମେ ଖାଦ୍ୟଟାକୁ ଟାଇମ୍ରେ ଉଠିବାର 2 ଘଣ୍ଟା ଭିତରେ ଆମେ ଖାଇଲେ, ତାହେଲେ ଠିକ୍ ଅଛି। ଯଦି ଲେଟ୍ କଲେ, ତାହେଲେ ସେଇଟା ଠିକ୍ ନୁହେଁ, ଶରୀର ପାଇଁ ଆମର ଠିକ୍ ନୁହେଁ। ତ ସକାଳେ ଯେଉଁ ଖାଦ୍ୟଟା ଖାଇବା, ସେଇଟା ସବୁଠାରୁ ଅଧିକା ଖାଇବା, କାହିଁକିନା ସକାଳେ ହିଁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ବେଶୀ ଝରେ। ତ ବେଶୀ ଝରେ ମାନେ ତୁମେ ଖାଦ୍ୟଟାକୁ ସେଇ ଅନୁସାରେ ଖାଇବା ଦରକାର। ତ ଧୀରେ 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 ସମୟ ଯେତେବେଳେ ଗଡ଼ି ଗଡ଼ି ଚାଲିବ, ସନ୍ଧ୍ୟା ହେବ, ସେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଝରିବା ଧୀରେ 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 କମି ଆସିବ। ତାମାନେ ଆମେ ସକାଳେ ବହୁତ ଖାଇବା। ତାପରେ ଅପରାହ୍ନରେ ଯେଉଁ ଟାଇମ୍ରେ ଖାଉଛେ, ମାନେ ସେ ଟାଇମ୍ରେ ତାଠାରୁ ଟିକେ କମ୍, ସକାଳ ଖାଦ୍ୟଠାରୁ ଟିକେ କମ୍, ଏବଂ ସନ୍ଧ୍ୟା ବା ରାତିରେ ଯେଉଁ ଖାଦ୍ୟଟା ଖାଉଛେ, ସେଇଟା ଆହୁରି କମ୍। ତ ଏଇଭଳି ଆମକୁ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ତ ଯଦି ଖାଦ୍ୟଟା ଆମେ ଖାଉଛେ, ଖାଦ୍ୟ ଖାଇବାର କିଛି ସମୟ ପରେ ପାଣି ପିଇବା। ତ ବହୁତ ଲୋକ ମୁଁ ଦେଖିଛି, ଖାଦ୍ୟ ଖାଇବେ ତ ସାଙ୍ଗେ ସାଙ୍ଗେ ପାଣି ପିଇଦେବେ, ମାନେ ଖାଇବେ ଯେତିକି ତା'ର 2 ଗୁଣା 3 ଗୁଣା ପାଣି ପିଅନ୍ତି ନାହିଁ। ତ ଖାଇବାର କିଛି ସମୟ ପରେ, ଯେମିତିକି 30ରୁ 45 ମିନିଟ୍ ପରେ ଆପଣ ପାଣି ପିଇବେ। କାହିଁକିନା ସାଇନ୍ସ କହିବା କଥା ଯେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେଉଁଟା ଝରୁଛି, ଯଦି ଆମେ ପାଣି ଖାଦ୍ୟ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପିଇଦେବା, ତାହେଲେ ସେ ଯେଉଁ ପାଣି ଉପରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ପଡ଼ିବ, ଖାଦ୍ୟ ଉପରେ ପଡ଼ିବ ନାହିଁ। କିନ୍ତୁ ଆୟୁର୍ବେଦିକ କହୁଛି ଯେ ଆମର ଯେଉଁ ଶରୀରର ଯେଉଁ ଅଗ୍ନି, ଗୋଟେ ଜଠର ଅଗ୍ନି ଅଛି, ଯେଉଁଟା ଜଳୁଛି, ଯେଉଁଟା ଖାଦ୍ୟକୁ ହଜମ କରାଉଛି, ତ ପାଣିର ନିଆଁର ଭଲ ପଡ଼େ ନା। ତ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସାଙ୍ଗେ ସାଙ୍ଗେ ପାଣି ପିଇ ଦେଉଛେ, ତାହେଲେ ସେ ପାଣିଟାର ଧର୍ମ ହେଲା ନିଆଁକୁ ଲିଭେଇବା। ତେଣୁ ସେ ଯେଉଁ ଜଠର ଅଗ୍ନି ଯେଉଁଟା ଜଳୁଛି, ସେଇଟାକୁ ସେ ଲିଭେଇ ଦେବ, ଯାହାଫଳରେ ଆମର ଖାଦ୍ୟଟା ଠିକ୍ସେ ହଜମ ହେବ ନାହିଁ। ତେଣୁ ମନେ ରଖିବେ, ଯେତେବେଳେ ଖାଦ୍ୟ ଖାଉଛନ୍ତି, ତା'ର ଖାଦ୍ୟ ଖାଇସାରିବାର 30ରୁ 45 ମିନିଟ୍ ପରେ ପାଣି ପିଇବେ। ତ ଏସବୁ ଛୋଟ ଛୋଟ ନିୟମ ଗୁଡ଼ିକ ଯଦି ମାନିକି ଚାଲିବେ, ତାହେଲେ ଆପଣଙ୍କୁ କେବେ ବି ରୋଗ ହେବ ନାହିଁ। ତ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ତ ଉଠିବା ସହିତ କିଛି ଡ୍ୟୁଟି କରନ୍ତୁ। ଯେମିତିକି ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରନ୍ତୁ, ଟିକେ ଚାଲନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ଯାହାଫଳରେ ଆପଣଙ୍କର ଶରୀର ଯେଉଁଟା ପଞ୍ଚଭୂତ ଯେଉଁଟା ତିଆରି, ତ ସେଗୁଡ଼ିକ ଆକ୍ଟିଭ୍ ରହିବେ। ଯେମିତିକି ଆମେ ସକାଳୁ ଉଠି କିଛି ସମୟ ଚାଲିବା, ତ ଚାଲିବା ମାଧ୍ୟମରେ ଆମ ବଡ଼ିର ସବୁ ପାର୍ଟ ଗୁଡ଼ିକ, ହାତ ଗୋଡ଼ ଯାହା ବି ଅଛି, ସବୁ ପାର୍ଟ ଗୁଡ଼ିକ ଆମର ଠିକ୍ସେ ଫଙ୍କସନ୍ କରିବ ଏବଂ ସେ ଠିକ୍ସେ କାମ କରିବ। ତାପରେ ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଖାଦ୍ୟଟାକୁ ଖାଉଛେ, ସେ ଖାଦ୍ୟଟା ଭଲସେ ଚୋବେଇ ଖାଇବା କଥା। କାହିଁକିନା ଆମର ଖାଦ୍ୟରେ ଗୋଟେ ସାଲିଭା ଯେଉଁଟା, ପାଟିରେ ଯେଉଁଟା ଲାଳ ଯେଉଁଟା କୁହାଯାଏ, ସେ ଲାଳଟା ଖାଦ୍ୟରେ ଗୋଳେଇ ହେବା ଦ୍ୱାରା ତ ଆମର ଏସିଡ଼ିଟି ଆଉ ଏ ଯେଉଁ ସାଲିଭା ଏ କନଭର୍ଟ ହେଇକି ନ୍ୟୁଟ୍ରିସନରେ କନଭର୍ଟ ହେବ, ଯେଉଁଟାକି ଖାଦ୍ୟଟା ଠିକ୍ସେ ହଜମ କରାଇବ। ତ ତେଣୁ ପ୍ରଥମ ଆମେ ଦେଖିଲେ ଯେ ଶରୀରଟା ହେଉଛି ପ୍ରଥମ ଜିନିଷ ଏବଂ ଶରୀରରେ କେତେ ଗୁଡ଼ିଏ ବେଗ ସ୍ୱତଃପ୍ରତ ଭାବରେ ଆସେ, ଆଉ ସେ ବେଗ ଗୁଡ଼ିକୁ ଆମକୁ ଅଟକେଇବା କଥା ନୁହେଁ। ଯେମିତିକି ପୂର୍ବରୁ କହିଥିଲି, ଖାଦ୍ୟ, ଭୋକ ଲାଗିବା, ନିଦ ଲାଗିବା, ଶୋଷ ଲାଗିବା, ଏଗୁଡ଼ିକୁ କେବେ ବି ବନ୍ଦ କରିବେନି। ଯେଉଁ ଟାଇମ୍ରେ ଯାହା ଆସିବ, ସେଇ ଟାଇମ୍ ଅନୁସାରେ କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଯେଉଁଟାକି ଟିକେ ପରେ କରିବା, ଏ କାମଟା ସରୁ, ଏମିତି ହେବା ଦ୍ୱାରା ଶରୀରର ବହୁତ କିଛି କ୍ଷତି ହେଇଥାଏ, ଯେଉଁଠି ରୋଗର ସୃଷ୍ଟି ହେବାର ମୂଳ କାରଣ। ତ ଆଉ ଗୋଟେ କଥା ହେଲା, ଆଜିକାଲି ଦୁନିଆର ସବୁଠାରୁ ବଡ଼ ଗୋଟେ ରୋଗ ବର୍ତ୍ତମାନ ବାହାରିଛି, ଡାଇବେଟିସ୍ ଆଉ ଗ୍ୟାସ୍। ଏଇ ଦୁଇଟା ରୋଗ ଯେଉଁଟାକି ପ୍ରାୟତଃ ଘରେ 80ରୁ 85% ଲୋକଙ୍କୁ ଡାଇବେଟିସ୍ ଆଉ ଗ୍ୟାସ୍। ଦେଖନ୍ତୁ, ଡାଇବେଟିସ୍ ହେବାର କାରଣ ହେଲା ଅନିୟମିତତା ଖାଦ୍ୟ ଗ୍ରହଣ। ଆବଶ୍ୟକ ଯେତିକି ଅଛି, ସେତିକି ଖାଦ୍ୟ ଖାଆନ୍ତୁ। ଅନିୟମିତତା ଖାଦ୍ୟ ଗ୍ରହଣ ଏବଂ ଡିପ୍ରେସନ୍, ଅତ୍ୟଧିକ ମାତ୍ରାରେ ଚିନ୍ତା। ତ ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତାକୁ ଚିନ୍ତା କରିବା। ତ ଖାଦ୍ୟ ଗ୍ରହଣରେ ଅନିୟମିତତା, କେତେବେଳେ କ'ଣ ଖାଉଛି ଠିକ୍ ଠିକଣା ନାହିଁ, ସେଥିପାଇଁ ଡାଇବେଟିସ୍ ହେବ। ଖାଦ୍ୟଟାକୁ ଟାଇମ୍ରେ ନ ଖାଇଲେ ଗ୍ୟାସ୍ ହେବ। ତ ଯେକୌଣସି ଶରୀରର ଯେକୌଣସି ରୋଗ ହେଉ, ସେ ରୋଗର ପ୍ରଥମ ସୃଷ୍ଟି ହେଲା ଡାଇବେଟିସ୍ ଆଉ ଗୋଟେ ହେଲା ଗ୍ୟାସ୍। ଏ ଦୁଇଟି ରୋଗ ଯଦି ଶରୀରରେ ତିଆରି ହେଲା, ତାହେଲେ ସିଏ ଅଲଗା ରୋଗଙ୍କୁ ଡାକିବେ, କହିବେ ଆସ, ଆମ ଶରୀରକୁ ଆସ, ଅଲଗା ଲୋକଙ୍କୁ ସେ ଡାକିବେ। ଆଉ ଯେତେ ରୋଗ ରହିଲା ଏଇଠୁ ହିଁ ସୃଷ୍ଟି ହେବ ରୋଗ। ତେଣୁ ଆମେ ଖାଦ୍ୟଟାକୁ ନିୟମ ଅନୁସାରେ ଖାଦ୍ୟ ଖାଇବା ଏବଂ ତାକୁ ଠିକ୍ ଉପାୟରେ ହଜମ କରିବା, ଆଉ ଆବଶ୍ୟକ ଯେତିକି ସେତିକି ଖାଦ୍ୟ ଗ୍ରହଣ କରିବା, ଟାଇମ୍ରେ ହିଁ ଖାଇବା। ତ ଏ ଜିନିଷ ଗୁଡ଼ିକୁ ଆମେ ଜୀବନରେ ଯଦି କାର୍ଯ୍ୟକାରୀ କରିବା, ଯଦି ଏସବୁ ଜିନିଷ ଗୁଡ଼ିକୁ ଆମେ ଜୀବନରେ କାର୍ଯ୍ୟକାରୀ କରିବା, ତାହେଲେ ଆମ ଶରୀର ସୁସ୍ଥ ରହିବ। ଦେଖନ୍ତୁ, ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, ମଣିଷକୁ ଛାଡ଼ିଦେଲା ପରେ କୌଣସି ଜୀବଜନ୍ତୁ ଓଭର ୱେଟ୍ ନୁହନ୍ତି କି କାହାକୁ ଡାଇବେଟିସ୍ ନାହିଁ। କାହିଁକି ନା ସେମାନେ ସକାଳୁ ଉଠିବେ, ଖାଇବେ। ମଣିଷ କିନ୍ତୁ ସକାଳୁ ଉଠି ଖାଇବନି, କହିବ ନାଇଁ ଯାଉ, 2-3 ଘଣ୍ଟା ଯାଉ, 5 ଘଣ୍ଟା ଯାଉ, ଦେଖିବା କାମଟା ସାରେ ଖାଇବି। ଏସବୁ ଜିନିଷ ଠିକ୍। ତ ଖାଦ୍ୟଟାକୁ ଗ୍ରହଣ କରିବାର ଗୋଟେ ନିୟମ ଥାଏ ଏବଂ ସମୟ ଥାଏ। ତେଣୁ ଯେତେବେଳେ ଆମର ଖାଦ୍ୟଟା ଠିକ୍ସେ ହଜମ ହେଲାନି ଏବଂ ଖାଦ୍ୟଟା ଅନିୟମିତତା ହେଲା, ସେତେବେଳେ ରୋଗଟା ତିଆରି ହେବ। ଦୁଇଟି ରୋଗ ପ୍ରଥମେ ତିଆରି ହେବେ, ଗୋଟେ ହେଲା ଗ୍ୟାସ୍, ତାପରେ ହେଲା ଡାଇବେଟିସ୍। ତ ଡାଇବେଟିସ୍ ଆଉ ଗ୍ୟାସ୍ଟା ତିଆରି ହେଲା ପରେ ଧୀରେ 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 ଶରୀରରେ ରୋଗର ସଂଖ୍ୟା ବଢ଼ିବା ଆରମ୍ଭ ହେବ। ତେଣୁ ମୋର କହିବାର ଅର୍ଥ ହେଲା ଯେ ଯେଉଁ ଯଦି ଛୋଟ ଛୋଟ ଜିନିଷ ଗୁଡ଼ିକୁ ଆମେ ଲାଇଫ୍ରେ କାର୍ଯ୍ୟରେ ଲଗେଇକି ସେଗୁଡ଼ିକ ଯଦି ଆମେ ଭଲସେ ଠିକ୍ସେ ମାନେ ଭଲସେ ମାନେ ଠିକ୍ସେ ଯଦି ଆମେ ତାକୁ କାମରେ ଲଗେଇବା, ତାହେଲେ ଆମକୁ କୌଣସି ଜିନିଷ, କୌଣସି ରୋଗ ବୈରାଗ୍ୟ, ଯାହା ବି ରୋଗ ଯେଉଁ ଜିନିଷଟା ହେଉଛି ସେଇଟା ହେବନି। ତ ଶରୀର ସୁସ୍ଥ ରହିଲେ ଆମେ ଯାଇକି ସବୁ କାମ କରିପାରିବା ଏବଂ ସୁସ୍ଥ ସମାଜ, ସୁସ୍ଥ ମଣିଷ ହିଁ ସୁସ୍ଥ ସମାଜ ଗଠନ କରେ। ସେ ରୋଗଟାର ଆଉ ଗୋଟେ ଦ୍ୱିତୀୟ କାରଣ ହେଲା ଚିନ୍ତା। ତ ଯାହା ବି ଜୀବନରେ ଯେତେବେଳେ ଆସୁ, ଦୁଃଖ ଯାହା ବି ଆସୁ, ଯେକୌଣସି ଜିନିଷ ଆମର ମନେକର କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଫ୍ୟାମିଲି ଭିତରେ କିଛି ପ୍ରୋବ୍ଲେମ୍ ହେଇଗଲା, ତ ପ୍ରୋବ୍ଲେମ୍ ତ ଆସିବ ସବୁବେଳେ, ତାକୁ ସମାଧାନ କରିବାକୁ ପଡ଼ିବ। ତାକୁ ଯଦି ଚିନ୍ତା କରିକି ଆମେ ଭାଙ୍ଗି ପଡ଼ିବା, ତାହେଲେ ସେଠି ଆହୁରି ବହୁତ କିଛି ମୁଣ୍ଡରେ ଆସିବ ଯେଉଁଟାକି ଆପଣଙ୍କୁ ରୋଗ ସୃଷ୍ଟି କରାଇବ। ତ ଇଏ ହେଲା ପ୍ରଥମ କାରଣ, ଯେଉଁଟାକି ହେଲା ଦୈହିକ ଦୁଃଖ, ଯେଉଁଟାକି ଦେହର ଦୁଃଖ। ତାହେଲେ ଏଥିରୁ ଆମେ ବୁଝିଲେ କ'ଣ ଯେ ମୋଟାମୋଟି ଭାବରେ ଆମେ ବୁଝିଲେ ଯେ ତ ଶରୀରକୁ ଆମକୁ ପ୍ରଥମେ ସୁସ୍ଥ ରଖିବାକୁ ପଡ଼ିବ। ତ ଶରୀରକୁ ସୁସ୍ଥ ରଖିଲେ ଆମେ ଯେକୌଣସି କାମ ଗୁଡ଼ିକୁ ଠିକ୍ସେ କରିପାରିବା। ଦ୍ୱିତୀୟରେ ଦେଖିବା ଆମେ ଶରୀରରେ ପାଣି ପିଇବାର ନିୟମ, ଆମେ ପାଣିଟାକୁ କେମିତି ପିଇବା। ତ ପାଣି ପିଇବାର ନିୟମ ହେଉଛି, ଆପଣ ଯେବେ ବି ପାଣି ପିଅନ୍ତୁ ତ ପାଣିଟାକୁ ସିପ୍ କରିକି ପିଇବେ। ସିପ୍ କରି ମାନେ ଆପଣ ତ ଚା ଯେମିତି ପିଅନ୍ତି ସେଇ ଟାଇପ୍ର ପାଣି ପିଇବେ। ପାଣିକୁ କେବେ ବି ଢକ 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 କରିକି ଯେଉଁ ପିଅନ୍ତି ସେମିତି ପିଇବେନି। କାହିଁକି ନା ଦେଖନ୍ତୁ, ସଂସାରରେ ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କର ସବୁ ଜିନିଷ, ଖାଦ୍ୟ ହେଉ କି ପାଣି ପିଇବା ହେଉ, ସମସ୍ତଙ୍କର ନିୟମ ଅଛି। ଦେଖନ୍ତୁ, ବାଘ କେମିତି ପାଣି ପିଏ, ଚଢ଼େଇ କେମିତି ପାଣି ପିଏ, ତ କିନ୍ତୁ ମଣିଷ କେମିତି ପାଣି ପିଏ? ମଣିଷ ଢକ ଢକ କରି ପାଣି ପିଏ, ଯେଉଁଟାକି ନିୟମ ବାହାରେ, ସେଇଟା ମଧ୍ୟ ରୋଗର କାରଣ। ତ ଆମେ ଯଦି ଯେତେବେଳେ ବି ଆମେ ପାଣି ପିଉଛେ, ପାଣିଟାକୁ ଗ୍ଲାସ୍ରେ ଆଣନ୍ତୁ କି ଯେମିତି ଆଣନ୍ତୁ, ଯେମିତି ଚାହା ପିଅନ୍ତି, ଯେମିତି ଧୀରେ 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 ଅଳ୍ପ ଅଳ୍ପ ଯେମିତି ପିଇବା କଥା ସେଇଭଳି ପିଇବେ। ତ ଆପଣ ଶରୀର ସୁସ୍ଥ ରହିଲେ ଆପଣ ସୁସ୍ଥ ରହିବେ ଏବଂ ସୁସ୍ଥ ସମାଜ ଗଠନ କରିବେ। ତ ଇଏ ହେଲା ପ୍ରଥମ ଦୁଃଖ, ଯେଉଁଟାକି ଦୈହିକ ଦୁଃଖ। ତା ବାବଦରେ ମୁଁ ବେଶୀ କିଛି ଆଉ କହୁନି। ଯଦି ସ୍ପେଶିଆଲି ଆପଣ ଆ ବାବଦରେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ ସ୍ପେଶିଆଲ କମେଣ୍ଟ କରିବେ, ମୁଁ ସେ ବାବଦରେ ଭିଡ଼ିଓ ଗୁଡ଼ିକ ବନେଇବି। ତ ଦ୍ୱିତୀୟ ଦୁଃଖ ହେଲା ଦୈବିକ ଦୁଃଖ। ଦୈବିକ ଦୁଃଖ ମାନେ ଭଗବାନ ଆମକୁ କିଛି ଦୁଃଖ ଦିଅନ୍ତି, ଯେମିତିକି ଭୂମିକମ୍ପ ହେବା, ସୁନାମି ଆସିବା, ଏସବୁ କେତେ ଗୁଡ଼ିଏ ଦୁଃଖ ଯେଉଁଟା ଭଗବାନ ଆମକୁ ଏ ଦୁଃଖ ଦିଅନ୍ତି, ଯେଉଁଟାକି ସଂସାରରେ ଯେତେ ଜୀବଜନ୍ତୁ ଯାହା ଅଛନ୍ତି ସମସ୍ତଙ୍କ ପାଇଁ ଦୁଃଖ, ଆମ ପାଇଁ ମଧ୍ୟ ଦୁଃଖ। ତେଣୁ ଯେହେତୁ ଭଗବାନ ଏ ଦୁଃଖ ଆମକୁ ଦେଉଛନ୍ତି, ତାକୁ ସେ ଦୁଃଖଟାକୁ ମଧ୍ୟ ଆମେ ଦୁଃଖ କଷ୍ଟରେ ସହିକି ସେଗୁଡ଼ିକୁ ଆଗକୁ ବଢ଼ିବାର ଅଛି। ତ ତୃତୀୟ ଦୁଃଖ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମ ଲାଇଫ୍ରେ ସବୁଠାରୁ ବେଶୀ ଆସେ, ଯେଉଁଟାକି ସାଂସାରିକ ଦୁଃଖ। ସଂସାର ଭିତରେ ଯେହେତୁ ଆମେ ଘର ଦ୍ୱାରା କରିଛେ, ତ ସଂସାର ଭିତରେ ଦୁଃଖ ହିଁ ଆସିବ। ତ ସଂସାର ଦୁଃଖ ଆସିବାର କେତେ ଗୁଡ଼ିଏ କାରଣ ଥାଏ। ପ୍ରଥମ କାରଣ ହେଲା, ତ ଆମେ ସମସ୍ତେ ବହୁତ ଜିନିଷ ଆଶା କରୁ, କିଛି ପାଇବା ପାଇଁ ଆଶା କରୁ, କିନ୍ତୁ ସେଇ ଅନୁସାରେ କର୍ମ କରୁନା। ବୁଝିପାରିଲେ? ତ ଆମେ କ'ଣ କରୁ, ଗୋଟେ ଜିନିଷ ପାଇବା ପାଇଁ ଆଶା କରୁଛେ, କିନ୍ତୁ ସେଇ ଅନୁସାରେ ତା ପାଇଁ କର୍ମ କରୁନେ, ଯେଉଁଥିପାଇଁ ଆମକୁ ସେଇଟା ନ ମିଳିଲେ ଆମେ ଦୁଃଖ ପ୍ରକାଶ କରୁଛେ। ତ ସେଥିପାଇଁ ଗୌତମ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଜୀବନରେ ଯେଉଁ ଜିନିଷଟାକୁ ତୁମେ ଚାହୁଁଛ ପାଇବା ପାଇଁ, ଯଦି ସେ ଜିନିଷ ତୁମେ ନ ପାଉଛ, ତାହେଲେ ତୁମ ଜୀବନରେ ଦୁଃଖ ଆସୁଛି ଏବଂ ଦୁଃଖ ଆସିବା ଦ୍ୱାରା ଆପଣ ଭାଙ୍ଗି ପଡ଼ୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ଦ୍ୱିତୀୟ ଜିନିଷ ହେଲା, ଆପଣ ଯେଉଁ ଜିନିଷକୁ ଯେତେ ଅଧିକ ଭଲ ପାଇବେ, ସେଇ ଜିନିଷ ଆପଣଙ୍କୁ ସେତେ ଅଧିକା ଦୁଃଖ ଦେବ। ଏଇଟା ହେଲା ଦ୍ୱିତୀୟ କାରଣ। ମନେକର ମୁଁ ଗୋଟେ ଜିନିଷ, ମୋ ଗାଡ଼ିଟାକୁ ହେଉ କି ଯେକୌଣସି ଜିନିଷ ହେଉ, ମୁଁ ତାକୁ ବେଶୀ ଭଲ ପାଉଛି। ଯଦି ସେ ଜିନିଷରେ ଟିକେ କେଉଁଠି ବାଡ଼େଇ ହେଇଗଲା କି କିଛି ବି ତା'ର ଅସୁବିଧା ହେଉଛି ସେ ଜିନିଷର, ତାହେଲେ ମୋତେ ସେ ଅଧିକା ଦୁଃଖ ଲାଗୁଛି। ତ ଦ୍ୱିତୀୟ କାରଣ ହେଲା, ଯେଉଁ ଜିନିଷକୁ ଆପଣ ଅଧିକା ଭଲ ପାଇବେ, ସେ ଜିନିଷଟା ଆପଣଙ୍କୁ ବେଶୀ ଦୁଃଖ ଦେବ। ତେଣୁ ଯେଉଁ ଜିନିଷଟାକୁ ଆପଣଙ୍କୁ ଅଧିକା ଦୁଃଖ ଦେଉଛି, ମାନେ ଅଧିକା ଭଲ ପାଉଛନ୍ତି, ତାହେଲେ ଭଲ ପାଇବାଟାକୁ ସେଇ ବସ୍ତୁ ପ୍ରତି ସେତିକି କମ୍ କରନ୍ତୁ, କାହିଁକି ନା ସିଏ ହେଉଛି ଦ୍ୱିତୀୟ କାରଣ ଦୁଃଖର। ତ ତୃତୀୟ ଜିନିଷ ହେଲା କ'ଣ ନା, ସଂସାରରେ ଆମେ ଦୁଃଖଟା ପାଉ ଏଇଥିପାଇଁ ଯେ ସବୁବେଳେ ଗୋଟେ ଗୋଟେ ଜିନିଷ, ସମସ୍ତଙ୍କ ପାଖରୁ ସବୁ ଜିନିଷ ପାଇବାର ଆଶା। ମାନେ ହେଲା ଏଇଆ ଯେ ସଂସାର ଭିତରେ ଆମର ବାପା, ମା, ଭାଇ, ଭଉଣୀ ଏମାନେ ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ପାଖରୁ ଆମେ ଯଦି ସବୁ କିଛି ପାଇବାର ଆଶା, ତ ଭାଇ ପାଖରୁ ଏଇ ଜିନିଷଟା ମୋତେ ଦିଅନ୍ତା, ଭଉଣୀ ଏଇ ଜିନିଷଟା ମୋତେ ଦିଅନ୍ତା, କି ମୋ ସ୍ତ୍ରୀ ଏଇ ଜିନିଷଟା ମୋତେ ଦିଅନ୍ତା, ତ ସମସ୍ତଙ୍କ ପାଖରୁ ଆମେ ସବୁ କିଛି ପାଇବାର ଆଶାଟାକୁ ରଖିଦେଉଛେ, ଯେଉଁଥିପାଇଁ ସେ ଜିନିଷ ଯଦି ଆମକୁ ନ ମିଳୁଛି। ମନେକର ମୋ ଭାଇ ମୋତେ ଗୋଟେ ଏଇ ଜିନିଷଟା ମାଗିଲି, ମୋ ଭାଇ ଗୋଟେ ଏଇ ଜିନିଷ, ଯେକୌଣସି ଜିନିଷ ଗୋଟେ ମାଗିଲି, ଯଦି ଭାଇ ମୋତେ ନଦେଲା, ତାହେଲେ ମୋର ମନ ଦୁଃଖ ହେଲା। ତ ଭାଇ ମୋତେ ଦେଲାନି। ତ ତାପରେ ଆଉ ଗୋଟେ ଜିନିଷ ଆସୁଛି କ'ଣ? ଚତୁର୍ଥ ଜିନିଷ ହେଲା, ତ ଆମେ କର୍ମ ନ କରିକି, ତ ମୁଁ ଏ କର୍ମ ଉପରେ ଗୋଟେ ଭିଡ଼ିଓ କରିବି, କେମିତି କର୍ମ କଲେ କେଉଁ ଅନୁସାରେ ଫଳ ପାଇବ। ତ କର୍ମ ନ କରି ଆମେ ଅଯଥା ଫଳ ପାଇବାର ଆଶା କରୁ। ଯେଉଁମାନେ କର୍ମ ନ କରି ଅଯଥା ଫଳ ପାଇବାର ଆଶା କରନ୍ତି, ସେମାନଙ୍କୁ ଦୁଃଖ ସବୁବେଳେ ଆସେ। ଦେଖ, ଯେତେବେଳେ ଅଳସୁଆ ଲୋକ ଚିନ୍ତା କରିବ ମୁଁ କିଛି କାମ କରିବିନି, ମୋତେ ପଇସା ମିଳିଯାଉ, ତ ସେତେବେଳେ ସେ କାମ କରିବାକୁ ଆଉ ଯିବନି। ତାକୁ ଯେତେବେଳେ ଅଳସୁଆ ହେଇଗଲା, ଅଳସୁଆ ହେଲେ ହିଁ ଦୁଃଖ ପାଇବ। ତ କିଛି ନ କରି ଆମେ ଯେତେବେଳେ ପାଇବାର ଆଶା ବାନ୍ଧିଥାଉ, ସେତେବେଳେ ଦୁଃଖଟା ଆମକୁ ବେଶୀ ମାଡ଼ି ଆସେ। ବୁଝିହେଲା ବନ୍ଧୁଗଣ? ତେଣୁ ଯେକୌଣସି ଜିନିଷ ଆମେ ଯେତେବେଳେ ପାଇବାକୁ ଚାହୁଁଛେ କି ସେ ଜିନିଷଟାକୁ ଆମେ ହାସଲ କରିବାକୁ ଚାହୁଁଛେ, ତା ପଛରେ ଆମକୁ ସେତିକି ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆମେ ସେ ଜିନିଷ ପାଇବା ନାହିଁ। ତ ବୁଝିପାରିଲେ ବନ୍ଧୁଗଣ? ତାପରେ ପଞ୍ଚମ କାରଣ ହେଲା କି ଯେକୌଣସି ଜିନିଷଟାକୁ ପାଇବାକୁ ଚାହୁଁ, ତା ପାଇଁ ଆମକୁ ସେତିକି କିଛି ଅର୍ଥର ଆବଶ୍ୟକ ପଡ଼ିଥାଏ। ତେଣୁ ଅର୍ଥଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଜିକାଲି ଦୁନିଆରେ ଅର୍ଥ ହିଁ ସବୁକିଛି କହିଲେ ଚଳେ, କାହିଁକିନା ବହୁ ଜାଗାରେ ଅର୍ଥ ହିଁ ତୁମକୁ ଯେକୌଣସି ଜିନିଷ ପାଇବା ସୁବିଧା ସୁଯୋଗ ଯୋଗାଇଥାଏ ଅର୍ଥ। ତେଣୁ ଆପଣ ଅର୍ଥ ଉପାର୍ଜନ କରିଲେ ତା ମାନେ ସୁଖୀ ହେଇଯିବେ, ସେଇଟା ନୁହଁ। ଅର୍ଥକୁ ଉପାର୍ଜନ କରିକି ସେ ଅର୍ଥକୁ ଖର୍ଚ୍ଚ କଲେ ତୁମର ଦୁଃଖ ଦୂର ହେବ। ଯେମିତିକି ତ ମୋତେ ପ୍ରଥମେ ଅର୍ଥ ଉପାର୍ଜନ କରିବାକୁ ପଡ଼ିବ ସତ୍ ୱେରେ। ଦେଖନ୍ତୁ, ମୋ କର୍ମ, ମଣିଷର ଜୀବନରେ ବହୁତ କିଛି କର୍ମ ଅଛି, କର୍ମ କରିବାକୁ ପଡ଼ିବ। କର୍ମ କଲେ କର୍ମ ଅନୁସାରେ ଆମେ ଫଳ ପାଇବା, କିନ୍ତୁ ସେ କର୍ମଟା କେମିତି ହେବା ଦରକାର? ରାଇଟ୍ ୱେରେ ହେବା ଦରକାର, ଠିକ୍ ବାଟରେ ହେବା ଦରକାର। ଯଦି ଆମେ ଭୁଲ ମାର୍ଗରେ ଭୁଲ କର୍ମ କରି ଅର୍ଥ ଉପାର୍ଜନ କରୁଛେ, ତାହେଲେ ଦୁଃଖ ପାଇବା ହିଁ ପାଇବା। ଯଦି ଆମର ଅର୍ଥର ଉପାର୍ଜନର ବାଟଟା ଯଦି ଠିକ୍ ଅଛି, ତାହେଲେ ଆମେ ସୁଖ ପାଇବା। ଯଦି ଅର୍ଥ ଉପାର୍ଜନ କରିବାର ବାଟଟା ଭୁଲ, ତାହେଲେ ଆମେ ଦୁଃଖ ପାଇବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ପାଠ ପଢ଼ୁଛନ୍ତି, ରୋଜଗାର କରୁଛନ୍ତି, ବଞ୍ଚୁଛନ୍ତି। ତ ଆପଣ ପଇସା ରୋଜଗାର କରିବା, ପାଠ ପଢ଼ିବା, ଆର ପଛର ପ୍ରଥମ କାରଣ ଏଇ ଜିନିଷ ହେବା ଦରକାର ଯେ ମୁଁ ସୁଖରେ ବଞ୍ଚିବି ବା ଶାନ୍ତିରେ ବଞ୍ଚିବି। ନା କି ମୁଁ ପାଠ ପଢ଼ୁଛି ଅଧିକା ପଇସା ରୋଜଗାର କରିବା ପାଇଁ ନୁହଁ, ମୁଁ ପାଠ ପଢ଼ୁଛି ସୁଖରେ ବଞ୍ଚିବା ପାଇଁ ବା ଶାନ୍ତିରେ ବଞ୍ଚିବା ପାଇଁ। ତେଣୁ ମୋତେ ସେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ହେଲେ ମୋର ଯେତିକି ଅର୍ଥ ଆବଶ୍ୟକ ଆଉ ଠିକ୍ ବାଟରେ ରୋଜଗାର କରିବାର ଅଛି, ଯେଉଁଟାକି ଯଦି ଆମେ ଭୁଲ ବାଟରେ ଅର୍ଥ ବା ଭୁଲ କର୍ମ କରି ଭୁଲ ପଇସା ରୋଜଗାର କରିବା, ତାହେଲେ ସେ ଯେଉଁ ପଇସା ଉପାର୍ଜନ କରିବା, ସେ ପଇସାଟା ତୁମକୁ ଅତ୍ୟଧିକ ମାତ୍ରାରେ ଦୁଃଖ ଦେବ। ତ ଏଥର ସମସ୍ତେ ଆପଣମାନେ ବୁଝିପାରିଥିବେ। ଆମେ ଦୁଃଖ କେମିତି ପାଉ, ଦୁଃଖର କାରଣ କ'ଣ। ତ ଦୁଃଖର କାରଣ ଜାଣି ସାରିଲା ପରେ ମୁଁ ଆର ଗୋଟେ ଦ୍ୱିତୀୟ ଟପିକ୍ ବନେଇବି, ଯେଉଁଟାକି ଆମେ ଦେଖିବା କେମିତି ସେ ଦୁଃଖ ଗୁଡ଼ିକୁ ଆମେ ଦୂର କରିବା। ତ ଦୁଃଖ ଏଇଭଳି ଉପାୟରେ ଆସେ ବା ଏମିତି ଆମକୁ ଦୁଃଖ ଆସେ। ଯେମିତିକି ପ୍ରଥମ ଦୁଃଖ ହେଲା ଦୈବିକ ଦୁଃଖ, ମାନେ ମୋ ଦେହର ଦୁଃଖ। ମାନେ ମୋ ଦେହର ଦୁଃଖ ମାନେ ଦେଖନ୍ତୁ, ମନେକର ମୋ ଦେହରେ ଡାଇବେଟିସ୍ ଅଛି, ମଧୁମେହ ରୋଗ ଅଛି, ତେଣୁ ମୋ ପାଖରେ ପଇସା ଅଛି, ମୋର ମିଠା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମିଠା ମୁଁ ଖାଇପାରିବିନି, ସିଏ ବି ଗୋଟେ ଦୁଃଖ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଏ ଯେଉଁ ତିନି ପ୍ରକାରିଆ ଦୁଃଖ ଆସିଲା, ଭୌତିକ ଦୁଃଖ, ଦୈବିକ ଦୁଃଖ ଆଉ ସଂସାର ଦୁଃଖ, ଏ ଦୁଃଖ ଗୁଡ଼ିକ ଆସିବାର କାରଣ ସବୁ ଏଇଆ। ଆମେ ଆଉ ଗୋଟେ ଦ୍ୱିତୀୟ ଟପିକ୍ ମୁଁ କରିବି, ଆଉ ଗୋଟେ ପାର୍ଟ 2 କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ସେ ଦୁଃଖ ଗୁଡ଼ିକୁ କେମିତି ଦୂର କରିବା ସେ ବାବଦରେ ଆମେ ଆଲୋଚନା କରିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ କାର୍ଯ୍ୟରେ ଲଗାନ୍ତୁ। ସବୁଠାରୁ ବଡ଼ ଆମେ ସବୁଠାରୁ ବଡ଼ ଜିନିଷ ହେଲା, ଲାଇଫ୍ରେ କିଛି ଜିନିଷ ଶୁଣିକି ଖାଲି ମାନେ ଶୁଣିଦେଲେ ଖାଲି ହେବନି, ତାକୁ ଆମେ ଡ୍ୟୁଟିରେ ବା କାର୍ଯ୍ୟରେ ଲଗାଇବାକୁ ପଡ଼ିବ।